ସହରାଞ୍ଚଳ ଗରିବଙ୍କୁ ରୋଜଗାର ଯୋଗାଇବାକୁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ମୁକ୍ତା ଯୋଜନା। ରୋଜଗାର ପାଇଁ 260 କୋଟି ଟଙ୍କାର କାମ ଯୋଗାଇ ଦିଆଯାଉଛି। 114ଟି ପୌରାଞ୍ଚଳରେ ରହୁଥିବା ଗରିବ ଲୋକ ଏ ଯୋଜନାରେ ଉପକୃତ ହେବେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1,29,00,000 ଟଙ୍କା ବ୍ୟୟ ମଞ୍ଜୁର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁକ୍ତା ଯୋଜନା ଦ୍ୱାରା କୋଦଳା ସହରବାସୀଙ୍କ ସ୍ୱପ୍ନ ବାସ୍ତବତାର ରୂପ ନେବା ସହ କୋଦଳାବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏହି ଅନୁଦାନ ରାଶି ମୁଖ୍ୟତଃ କୋଦଳା ସହରର କ୍ଷୁଦ୍ର ଉଦ୍ୟାନ, ପବ୍ଲିକ୍ ଜମି, ଶିଶୁ କ୍ରୀଡ଼ା ଉଦ୍ୟାନ, ରାସ୍ତା, ଜଳାଶୟ, ଖେଳପଡ଼ିଆ, ଶୌଚାଳୟ, ରାସ୍ତା ଓ ଡ୍ରେନ୍ ଆଦି କାର୍ଯ୍ୟ ପାଇଁ ଯୋଜନା କରାଯାଇଛି। ଉକ୍ତ ଉନ୍ନୟନମୂଳକ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଥିବାରୁ କୋଦଳା ସହରର ପ୍ରତ୍ୟେକ ଜନସାଧାରଣ, ବୁଦ୍ଧିଜୀବୀ ଓ ବିଧାୟିକାଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଛି। ଶୁକ୍ରବାର କୋଦଳା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ବିଧାୟିକା ସୂଚନା ଦେଇଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଅବସରରେ ବିଧାୟିକା ଲତିକା ପ୍ରଧାନଙ୍କ ସମେତ କୋଦଳା ନଗର ବିଜେଡ଼ି ସଭାପତି ସଞ୍ଜୀବ କୁମାର ସାହୁ, ବରିଷ୍ଠ ଆଇନଜୀବୀ ତାରିଣୀ ପଟ୍ଟନାୟକ, ନଗର ବିଜେଡ଼ି ମହିଳା ସଭାନେତ୍ରୀ ସୁଜାତାରିଣୀ ପ୍ରଧାନ ସମେତ ବହୁ ମହିଳା ଗୋଷ୍ଠୀ ଓ ଜନସାଧାରଣ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ପାଇଁ ଆଜିର ଆୟୋଜନ କରାଯାଇଛି। ଏଥିରେ ଉପସ୍ଥିତ ଆମର ମିଡ଼ିଆ ବନ୍ଧୁଗଣ, ଆମର କୋଦଳା ଏନ୍ଏସିର ସର୍ଜନ ବୃନ୍ଦ, ଆମ ଏସ୍ଏଚ୍ଜି ଗ୍ରୁପ୍ର ମାଆମାନେ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଚିନ୍ତା କଲେ ଯେ ଅର୍ବନ୍ ବେସ୍ଡ ପ୍ରୋଗ୍ରାମ୍, ସେଇଥିରେ ମହିଳାମାନଙ୍କୁ ଅତ୍ୟଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ମହିଳାମାନଙ୍କର ଉନ୍ନତି ପାଇଁ ପୁରାପୁରି ଭାବରେ ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଶେଷ ଅଶେଷ ବିଶେଷ ଦୃଷ୍ଟି ରହିଛି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପାଇଁ। ସବୁ କ୍ଷେତ୍ରରେ ଆମକୁ ସେ ସାହାଯ୍ୟ ସହଯୋଗ କରୁଛନ୍ତି। ଆଉ କୋଦଳା ଏନ୍ଏସି ପାଇଁ ମୁଁ ଯେତେବେଳେ ବି ଯାହା ଉପସ୍ଥାପନ କରିଛି ସବୁବେଳେ ସିଏ ଆମକୁ ପହଞ୍ଚାଇଛନ୍ତି। ୱାକିଂ ଟ୍ରାକ୍ ଅଛି, ଓପେନ୍ ଜିମ୍ ରହିଛି, ତତ୍ସହିତ ଯେଉଁ ଶୌଚାଳୟ, ଯେଉଁ ବିଭିନ୍ନ ଜାଗାରେ ଶୌଚାଳୟ କମ୍ୟୁନିଟି ଟଏଲେଟ୍ର ମଧ୍ୟ ସୁବିଧା କରାଯାଇଛି। ଆଗାମୀ ଦିନରେ ଆମେ ସବୁ କ୍ଷେତ୍ରରେ ତାଙ୍କ ସହିତ ତାଳ ମିଶାଇକି ଆଗକୁ ବଢ଼ିବୁ ଏବଂ କୋଦଳା ଏନ୍ଏସିର ସମ୍ପୂର୍ଣ୍ଣ ଉନ୍ନତି ଆମେ ତାଙ୍କର ଦାୟିତ୍ୱରେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶରେ କରିବା ପାଇଁ ସଂକଳ୍ପବଦ୍ଧ। ଆଗାମୀ ଦିନରେ ଇଏ ସୁନ୍ଦର କୋଦଳାରେ ପରିବର୍ତ୍ତନ ହେବ ଇଏ ସୁନିଶ୍ଚିତ ହୋଇସାରିଲାଣି, ତେଣୁ ଆମେ ଭବିଷ୍ୟତକୁ ଅପେକ୍ଷା କରୁଛୁ। ଧନ୍ୟବାଦ। ବିଶେଷ କରି ଆଜି ଏଠି ଉପସ୍ଥିତ ଥିବା ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ଅଳ୍ପ ଦିନ ତଳେ ଆମ ପ୍ରିୟ ବିଧାୟିକାଙ୍କ ନେତୃତ୍ୱରେ ଆମେ ଛତ୍ରପୁର ଯାଇଥିଲୁ, ଯେଉଁଠି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୋଦଳା ପୌରାଞ୍ଚଳର ସୌନ୍ଦର୍ଯ୍ୟକରଣ ପାଇଁ ଅନୁରୋଧ କରିଥିଲୁ। ବିଶେଷ କରି ମିନି ପାର୍କ, ଓପନ୍ ଜିମ୍, ଶିଶୁ ଯେଉଁ ସବୁ ଆଭିମୁଖ୍ୟ ପ୍ରୟାସ କରୁଛନ୍ତି ତା ସୁନ୍ଦର ଭାବେ ଆପଣମାନେ ଦେଖିପାରୁଛନ୍ତି। ମୁଁ ଆଉ ଥରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରିୟ ବିଧାୟିକାଙ୍କୁ ଧନ୍ୟବାଦ ଦେବି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।